Welcome to Utkal Dimensions. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କ୍ଲାସ୍ ସିକ୍ସଥର ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ। ଏଥିରେ ଆମେ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଆଧାର, ଏହା କେତେ ପ୍ରକାରର ଏବଂ ଏହା କାହାକୁ କୁହାଯାଏ। ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଐତିହାସିକ ବସ୍ତୁ ଦେଖିବାକୁ ମିଳେ, ଯାହା ପ୍ରାଚୀନ କାଳର କାର୍ଯ୍ୟକଳାପ ଓ ଘଟଣାବଳୀ ବିଷୟରେ ଆଲୋକପାତ କରିଥାଏ। ଏହି ପ୍ରତ୍ନତତ୍ତ୍ୱ ଆଧାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି ଓ ଭୌତିକ ଅବଶେଷ ଏବଂ ମୁଦ୍ରା। ପ୍ରଥମେ ଆମେ ଖୋଦିତ ଲେଖା ବା ଲିପି ଏବଂ ତାପରେ କୀର୍ତ୍ତି ଓ କଳାକୃତି, ତାପରେ ଭୌତିକ ଅବଶେଷ ଏବଂ ତାପରେ ମୁଦ୍ରା ବିଷୟରେ ଆଲୋଚନା କରିବା। ତେବେ ତମମାନଙ୍କୁ ମୁଁ ପ୍ରଥମେ ପଢ଼େଇବି ଖୋଦିତ ଲେଖା ବା ଲିପି। ଏହାକୁ ମୁଁ ପଏଣ୍ଟ ୱାଇଜ୍ ଲେଖିଦେଇଛି, ଯାହାଫଳରେ ତମମାନଙ୍କୁ ଏହା ପଢ଼ିବାକୁ ସୁବିଧା ହେବ ଏବଂ ପରୀକ୍ଷାରେ ପଡ଼ିଲେ ତୁମେ ଏମିତି ଲେଖିଲେ ମାର୍କ ବେଶୀ ରହିବାର ସମ୍ଭାବନା ଅଛି। ପ୍ରଥମ ପଏଣ୍ଟ, ଖୋଦିତ ଲେଖା ବା ଲିପିର ଅତୀତରେ ବିଭିନ୍ନ କାର୍ଯ୍ୟକଳାପ ଘଟିଥିବା ଘଟଣାବଳୀ ଓ ଶାସନ ପ୍ରଣାଳୀକୁ ତମ୍ବାପଟା, ପଥର, ପଶୁ ଚମଡ଼ା, ମନ୍ଦିରର କାନ୍ଥ ଏବଂ ତାଳପତ୍ରରେ ଲେଖାଯାଉଥିଲା। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳିଥାଏ। ଏହାଛଡ଼ା ଏହା ବିଦେଶମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ଇରାକ, ଇରାନ, ମିଶର, ଚୀନ ଆଦିରେ ଏପରି ଖୋଦିତ ଲେଖା ବା ଲିପି ଆମକୁ ଦେଖିବାକୁ ମିଳିଥାଏ। କୀର୍ତ୍ତି ଓ କଳାକୃତି। ଆମ ଦେଶରେ ପୁରାତନ ଯୁଗର ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଆଦି ଦେଖାଯାଏ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମଧ୍ୟ ମନ୍ଦିର କଳାକୃତି ଗୁଡ଼ା ଦେଖିବାକୁ ମିଳିଥାଏ, ଯାହା ତମମାନେ ଦେଖିଥିବ। ଏହାଦ୍ୱାରା ଆମେ ନିର୍ମାଣ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଏବଂ ସେ ସମୟର ଚାଲିଚଳଣି ବିଷୟରେ ମଧ୍ୟ ଜାଣିପାରୁ, ଯେପରିକି ଖଣ୍ଡଗିରି, ଉଦୟଗିରି ଓ କୋଣାର୍କ ଇତ୍ୟାଦି। ଏହା ମଧ୍ୟ ସେ କେଉଁ ଯୁଗରେ ନିର୍ମାଣ ହେଇଥିଲା, ତାର ମଧ୍ୟ ସୂଚନା ଦେଇଥାଏ। ତାପରେ ଥାର୍ଡ଼କୁ ପଢ଼ିବା ଆମେ ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ପୁରାତନ ମାଟିପାତ୍ର, ଅଳଙ୍କାର, ଧାତୁପାତ୍ର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଆଦି ଦେଖିବାକୁ ମିଳିଥାଏ। ମାଟି ଯେତେବେଳେ ଖୋଳା ହୋଇଥାଏ, ସେଦିନ ସାଧାରଣତଃ ସେ ଜାଗାରୁ କିଛି ପୁରାତନ ଜିନିଷ, ଯେପରି ପାତ୍ର, ଅଳଙ୍କାର, ଧାତୁପାତ୍ର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହା ବହୁତ ପୁରାତନ ହୋଇଥାଏ ଏବଂ ଏହା ମାଟିରୁ ବାହାରିଲା ବେଳେ ସିଏ ତାକୁ ମାନେ ପୁନଃନିର୍ମାଣ କରାଯାଇ ତାକୁ ବିଭିନ୍ନ ମ୍ୟୁଜିୟମ୍ ମାନଙ୍କରେ ଦେଖିଥିବେ ଯେ ଅସ୍ତ୍ରଶସ୍ତ୍ର, ପୁରାତନ ଧାତୁପାତ୍ର, ତମ୍ବାରେ ନିର୍ମିତ ବା କେଉଁଟା କାଠ ଏବଂ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ସାଧାରଣ ମ୍ୟୁଜିୟମ୍ରେ ଥାଏ। ତାହାକୁ ଆପଣ ଯାଇ ଦେଖିପାରିବେ ଯେ ଅତୀତରେ ଜୀବନଶୈଳୀ ବିଷୟରେ ମଧ୍ୟ ସାଧାରଣ ଜ୍ଞାନ ଦେଇଥାଏ। ଏହି ଅସ୍ତ୍ରଶସ୍ତ୍ର ଦେଖିବା ଦ୍ୱାରା ଆମେ କେଉଁ ସମୟରେ ନିର୍ମାଣ ହୋଇଥିଲା ବା କେଉଁ ସମୟର, ତା ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିପାରୁ। ତାପରେ ପଢ଼ିବା ମୁଦ୍ରା। ଇତିହାସ ଜାଣିବାରେ ମୁଦ୍ରା ଆମକୁ ଅନେକ ସାହାଯ୍ୟ କରିଥାଏ। ଏଥିରୁ ଆମେ ଏହା କେଉଁ ସମ୍ରାଟଙ୍କ ସମୟର ଓ ସେହି ସମୟରେ ଅର୍ଥନୀତି ଓ ରାଜ୍ୟ ବ୍ୟବସ୍ଥାର ବିଷୟରେ ମଧ୍ୟ ସୂଚନା ମିଳିଥାଏ। ଆମେ ପିଲାମାନେ ତ ଆଗରୁ ଦେଖିଥିବ ଯେ ମୁଦ୍ରା ଗୁଡ଼ା ତ ମାନେ ତମ୍ବା, ରୂପା ଏଥିରେ ନିର୍ମିତ ହେଉଥିଲା, କିନ୍ତୁ ଏବେ ଏହା ଅନ୍ୟ ଟିକେ ଲୁହା ବା ଷ୍ଟିଲ୍ର ନିର୍ମାଣ ହେଉଛି, କାରଣ ଧାତୁର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କିନ୍ତୁ ଆଗକାଳରେ ଯେଉଁ ରାଜାଙ୍କ ସମୟରେ ଯେଉଁ ମୁଦ୍ରାର ପ୍ରଚଳନ ହେଉଥିଲା, ତାହା ମଧ୍ୟ ମୁଦ୍ରାରୁ ଦେଖି ଜଣାପଡ଼ିଯାଏ। ଯେପରିକି ହରପ୍ପା ସଭ୍ୟତାର ଗୋଟେ ବିଭିନ୍ନ ପ୍ରକାର ମୁଦ୍ରା, ମହେଞ୍ଜୋଦାରୋ ବେଳେ ବି ମଧ୍ୟ ଏକ ଭିନ୍ନ ପ୍ରକାର ମୁଦ୍ରା ଏବଂ ହର୍ଷବର୍ଦ୍ଧନ ଯେଉଁ ରାଜା ଥିଲେ, ତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମୁଦ୍ରା। ଏ ବିଭିନ୍ନ ରାଜାଙ୍କ କାଳ ଅନୁଯାୟୀ ବିଭିନ୍ନ ପ୍ରକାର ମୁଦ୍ରା ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆମେ ପଢ଼ିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର ହେଉଛି ପ୍ରତ୍ନତାତ୍ତ୍ୱିକ ଅଂଶ ନୁହେଁ, ଏହା ତା ପରେ। ସାହିତ୍ୟିକ ଆଧାର ଏକ ଅନ୍ୟ ଏକ ବିଷୟ। ଅତୀତ ବିଷୟରେ ଜ୍ଞାନ ଆହରଣ କରିବାରେ ଆମକୁ ସାହିତ୍ୟ ସାହାଯ୍ୟ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକଙ୍କ ବିବରଣୀ। ମୁଁ ଆକୁ ପଏଣ୍ଟ ୱାଇଜ୍ ଲେଖିଛି, ତେଣୁ ତମେମାନେ ଆକୁ ପଢ଼ିବ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଆମେ ପ୍ରଥମେ ଆଲୋଚନା କରିବା। ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ସମ୍ବନ୍ଧୀୟ ଆଲୋଚନା ହୋଇଥାଏ, ତାକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଉଦାହରଣ ଯେପରି ବେଦ, ଉପନିଷଦ, ପୁରାଣ, ମହାଭାରତ ଆଦି ଏହାର ଉଦାହରଣ। ଯେପରି ଭାଗବତ ଗୀତା, ଏଗୁଡ଼ା ସବୁ ମାନେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ତେଣୁ ଏହାକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ମଧ୍ୟ କୁହାଯାଏ। ଏବଂ ବିଭିନ୍ନ ଧର୍ମର ବିଭିନ୍ନ ପ୍ରକାର ମାନେ ଯେଉଁ ବହିଟା ଥାଏ, ସେଇଟା ତାକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଯେପରିକି ଗୀତା, ଭାଗବତ, ପୁରାଣ, ଉପନିଷଦ, ମହାଭାରତ, ରାମାୟଣ ମଧ୍ୟ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ପଢ଼ିବା ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା ହୋଇଥାଏ। ଏହାକୁ ଐହିକ ସାହିତ୍ୟ କୁହାଯାଏ। ଐହିକ ସାହିତ୍ୟ ମାନେ ଯଦି ବିଭିନ୍ନ ମହାନ ପୁରୁଷ ବା କବି ବା ସେ ଯୁଗରେ ଥିବା ପ୍ରସିଦ୍ଧ ବିଭିନ୍ନ ଋଷି ମହର୍ଷିଙ୍କ ଦ୍ୱାରା ଯେଉଁ ଜିନିଷ ବସ୍ତୁଟି ସେ ସମୟରେ ସାହିତ୍ୟରେ ଲିଖିତ ହୋଇଥାଏ, ତାକୁ ଐହିକ ସାହିତ୍ୟ କୁହାଯାଏ। ବିଭିନ୍ନ ଧର୍ମ ସୂତ୍ର, ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯେଉଁଟା ବିଷୟରେ ତୁମେ ଜାଣିଥିବ, କାଳିଦାସଙ୍କ ରଚନାବଳୀ ଏବଂ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। କୌଟିଲ୍ୟ ମାନେ ହେଉଛନ୍ତି ଚାଣକ୍ୟ, ତାଙ୍କର ରଚିତ ଅର୍ଥଶାସ୍ତ୍ର ବହୁ ପ୍ରସିଦ୍ଧ। ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, ପତଞ୍ଜଳି ଲିଖିତ ବ୍ୟାକରଣ। ପରିବ୍ରାଜକ ବିବରଣୀ। ପ୍ରାଚୀନ କାଳରେ ଅନେକ ଦେଶ ବିଦେଶରୁ ପରିବ୍ରାଜକମାନେ ଭାରତର ଭ୍ରମଣରେ ଆସିଥିଲେ ଏବଂ ସେମାନେ ତାଙ୍କ ଲେଖା ସମୟରେ ଭାରତର ଚାଲିଚଳନ, ଶାସନ ପ୍ରଣାଳୀକୁ, ଅର୍ଥନୀତି ତାଙ୍କ ବିବରଣୀ ଲେଖିଛନ୍ତି। ଏହାକୁ ପରିବ୍ରାଜକ ବିବରଣୀ କୁହାଯାଏ। ପରିବ୍ରାଜକ ବିବରଣୀ ଅର୍ଥ ହେଉଛି ଯେ ପୁରାତନ ସମୟରେ ଯେଉଁ ଅନ୍ୟ ଦେଶ ବିଦେଶରୁ ଯେଉଁ ପରିବ୍ରାଜକମାନେ ଆସିଥିଲେ, ସେମାନେ ଆମ ଦେଶ ସେ ଆସିଥିଲେ ଏବଂ ସେ ସମୟରେ କେଉଁ ରାଜା ଶାସନ କରୁଥିଲେ ଓ ତାଙ୍କ ବିଷୟରେ କ'ଣ କ'ଣ ସବୁ ଲେଖିଛନ୍ତି, ସିଏ ତାଙ୍କ ଭ୍ରମଣ ସାହିତ୍ୟରେ ଲେଖିଦେଇ ଯାଇଛନ୍ତି। ପରିବ୍ରାଜକମାନେ ହେଉଛନ୍ତି ମେଗାସ୍ଥିନିସ୍, ଜୁଆଙ୍ଗଜାଙ୍ଗ, ଆଲବେରୁଣି, ଇବନ ବତୁତା ଆଦି ଅନ୍ୟତମ। ଏମାନେ ସବୁ ଭାରତକୁ ଭ୍ରମଣ କରିବାକୁ ଆସି ବିଭିନ୍ନ ସ୍ଥାନ ବିଷୟରେ ଲେଖିକି ତାଙ୍କ ଲେଖାରେ ଲେଖିଛନ୍ତି। ଏବଂ ଆମେ ଜାଣିଥିଲେ ଯେ ଜୁଆଙ୍ଗଜାଙ୍ଗ ଓଡ଼ିଶା ଆସିଥିଲେ। ଏଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ, ଏଇଟା ପରୀକ୍ଷାରେ ସାଧାରଣତଃ ପଡ଼େ। ତ ଆଜି ପାଇଁ ଏତିକି, ଦେଖା ହେବା ଆ ପର ପାର୍ଟରେ। Bye bye.